ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ମିଳିତ ମଞ୍ଚ। 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ସୂଚନା ଦେଇଛନ୍ତି ଶିକ୍ଷା ସହାୟକ ସଂଘ ସଭାପତି ମଳୟ ଜେନା। 3ଟି ଦାବି ଉପରେ ସକାରାତ୍ମକ ଆଲୋଚନା ହୋଇଥିବା ମଳୟ କହିଛନ୍ତି। ତେବେ ଗ୍ରେଡ୍ ପେ 2200 ଟଙ୍କାରୁ 2800 ଟଙ୍କା କରିବା, 6 ବର୍ଷର ଚାକିରି ପରେ ନିୟମିତ କରିବା ଭଳି ପ୍ରମୁଖ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକ ସଂଘ। ପୂର୍ବରୁ 2ଥର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ 2ଥର ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଏଭଳିକି ସଂଘରେ ଫାଟ ଦେଖାଦେଇଥିଲା। ଶିକ୍ଷା ସହାୟକ ସଂଘର ପୂର୍ବତନ ସଭାପତି ରାଜେଶ ମହାନ୍ତିଙ୍କୁ ବହିଷ୍କାର କରାଯାଇ ନୂଆ ନେତୃତ୍ୱ ଚୟନ କରାହୋଇଥିଲା।